आज हमारे देश के लिए जरूरी है, एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है। आसो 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 गरीबा जासो आसो आसो हस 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 सबुरी मुहरे फुटी बसा जैविक हेउ कि यांत्रिक चाष करिबा लाभजनक गाई कुकुड़ा माछ छतु की फूल गाछ परिबा हौ कि फल निरुचि ज्ञान कौशल चाष आम चाष चाष आम चाष चाषरे अति हस चाषरे अति हस। नमस्कार, ए सप्ताहर आम चाषकु आपण मानको स्वागत। आज आपण देखिबे जणे महु चाषीको सफलतार कथा, केमिति करिबे कळा हळदी चाष, ଛତୁ ଚାଷରୁ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର, ଏବଂ ସମସ୍ୟା ଓ ସମାଧାନ। ଆଜିକାଲି ଅନେକ ନାମୀଦାମୀ ବ୍ରାଣ୍ଡରେ ଭେଜାଲ ମହୁର ଅଭିଯୋଗ ଉଠୁଥିବା ବେଳେ ଅନେକ ଗ୍ରାହକଙ୍କର ମନ ଫେରିଛି ମହୁ ଚାଷୀଙ୍କ ପାଖକୁ। ବାକ୍ସ ମହୁର ଚାହିଦା ବଢ଼ି ଚାଲିଥିବା ବେଳେ ଆଜି ଆମେ ଭେଟିବା ଏଭଳି ଜଣେ ଚାଷୀଙ୍କୁ ଯିଏକି ମହୁ ଚାଷରୁ ଆଖିଦୃଶିଆ ସଫଳତା ପାଇଛନ୍ତି। ମହୁମାଛି ପାଳନ ବା ମହୁ ଚାଷ କେବଳ ଏକ ଜୀବିକାର୍ଜନର ମାଧ୍ୟମ ନୁହେଁ, ଏହା ଗୋଟିଏ କଳା। ସାଧାରଣତଃ ଲୋକେ ମହୁମାଛିକୁ ଡରୁଥିବା ବେଳେ ଏହାକୁ କିଭଳି ବଶ କରାଯିବ, ଦଳବଦ୍ଧ ଭାବେ ରହୁଥିବା ଏହି ଅତି କ୍ଷୁଦ୍ର ଜୀବଙ୍କୁ ବସା ବାନ୍ଧିବା ପାଇଁ କିଭଳି ଉପଯୁକ୍ତ ପରିବେଶ ଯୋଗାଇ ଦିଆଯାଇପାରିବ, ଏବଂ ସେମାନଙ୍କର କୌଣସି କ୍ଷତି ନ ହୋଇ କିପରି ଫେଣାରୁ ମହୁ ସଂଗ୍ରହ କରାଯିବ, ଏସବୁ କାମ ଅତି ଜଟିଳ ନହେଲେ ବି ବିନା ଅଭ୍ୟାସରେ ଅସମ୍ଭବ। ଏ ହେଉଛନ୍ତି ସେମିତି ଜଣେ ଯୁବ ଅଥଚ ଅଭିଜ୍ଞ ମହୁଚାଷୀ ଭବାନୀ ଶଙ୍କର ପାତ୍ର। ଘର ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳରେ, ବାପା ଖଦି ଓ ଗ୍ରାମ୍ୟୋଦ୍ୟୋଗ ବୋର୍ଡ଼ରେ କାର୍ଯ୍ୟରତ ଥିବାରୁ ତାଙ୍କଠୁ ଶିଖି ପାଠ ପଢ଼ିବା ବୟସରୁ ମହୁମାଛି ପାଳନ ଓ ମହୁ ଉତ୍ପାଦନ ପ୍ରତି ଆଗ୍ରହୀ ହୋଇଥିଲେ ଭବାନୀ ଶଙ୍କର। ତାଙ୍କର ଏହି ନିଶା ଏବେ ଲାଭଜନକ ପେଶାରେ ପରିଣତ ହୋଇଛି। ଏଥିରେ ଆମର କ'ଣ ହେଉଛି ନା, ପ୍ରଥମେ ମୁଁ ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ର ଯେତେବେଳେ କାର୍ଯ୍ୟରତ ରହିଥିଲେ ଆମର ବାପା ଭୀମସେନ, ସେ ସମୟରେ ତାଙ୍କଠୁ ଶିକ୍ଷା ଗ୍ରହଣ କରିଥିଲି। 2009 ଅଧିକା ଶିକ୍ଷା ଗ୍ରହଣ କରିବି ଆଉ ସାର୍ଟିଫିକେଟ୍ ଆଶାରେ ବି ଏଗ୍ରିକଲଚର ୟୁନିଭର୍ସିଟିରୁ ବି ଟ୍ରେନିଂ ନେଇଥିଲି 2009। ବାସ୍ ସେ ସମୟରେ ଆଗକୁ କେତେ ଡେଭଲପ୍ କରିବି କ'ଣ କରିବି ସେଇ ହିସାବରେ ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ ତରଫରୁ PMEGP ଲୋନ୍ ଅଛି, ଲୋନ୍ ଜରିଆରେ ମୁଁ 3,00,000 ଲୋନ୍ କରିଥିଲି, ଯାହାଫଳରେ କି ମୋତେ 285,000 ଦିଆହେଇଥିଲା ଆଉ ଯେଉଁଟା ପ୍ରମୋଟ୍ କଣ୍ଟ୍ରିବ୍ୟୁସନ୍ ତାଙ୍କର 15,000 କଟିଥିଲା। ବା ସେଇ ହିସାବରେ ତାକୁ ଲୋନ୍ କରିକି ଆଗେଇକି ଗ୍ରୋ କରିଲି। ପ୍ରାୟ 12 ତଳେ ଜଟଣୀ ନିକଟସ୍ଥ ବରପଦା ଗାଁରେ ଏକ କାଜୁ ଆମ୍ବ ଓ ଜାମୁକୋଳି ତୋଟାରେ ମାତ୍ର 2 ମହୁ ବାକ୍ସରୁ ଭବାନୀ ଶଙ୍କର ମହୁ ଚାଷ ଆରମ୍ଭ କରିଥିଲେ। ଧୀରେ ଧୀରେ ମହୁମାଛି ବଂଶ ବିସ୍ତାର, ଦଳ ବିଭାଜନ,
ବା ନୂଆ କଲୋନୀ ତିଆରି କୌଶଳ ଜାଣିବା ପରେ ବାକ୍ସ ସଂଖ୍ୟା ବଢ଼ି ଚାଲିଲା। ଏବେ ସେ 72ଟି ବାକ୍ସ ରଖିଛନ୍ତି। ଜାନୁଆରୀରୁ ମେ ମାସ ଯାଏଁ ବିଭିନ୍ନ ଗଛରେ ଫୁଲ ଫୁଟୁଥିବାରୁ ସେହି ସମୟରେ ପ୍ରତି ବାକ୍ସରୁ 7-12 କିଲୋ ଯାଏଁ ମହୁ ଉତ୍ପାଦନ ହୁଏ। ତେବେ ଜୁନ୍ରୁ ଡିସେମ୍ବର ଅଫ୍ ସିଜନ୍, ଅର୍ଥାତ୍ ସେହି ସମୟରେ ସେଭଳି କୌଣସି ବିଶେଷ ଫୁଲ ଫୁଟୁନଥିବାରୁ ମହୁ ଉତ୍ପାଦନ ହୁଏନି। ସେତେବେଳେ ମାଛଙ୍କୁ ଚିନି ସିରା ଖାଇବାକୁ ଦିଆଯାଏ। ଆମ୍ବ, ଜାମୁ, ଲିମ୍ବ, କରଞ୍ଜ, ସଜନା, ୟୁକଲି ପଟାସ, ଏମିତି ସମୟ ଅନୁଯାୟୀ ଆମେ ମହୁ କଲେକ୍ସନ ଅଲଗା ଅଲଗା ମାଧ୍ୟମରେ କରୁଛୁ। ସବୁଠାରୁ ଅଧିକା ବହୁତ ଭଲ ହେଉଛି ଆମର ଜାମୁ ମହୁଟା, କାହିଁକି ନା ଜାମୁ ମହୁଟାର ପିତାକଷା ରହିବ ଆଉ ସେଇଟା ଡାଇବେଟିସ୍ ପେସେଣ୍ଟମାନେ ଖାଇପାରିବେ। କିନ୍ତୁ ପ୍ରତ୍ୟେକ ମହୁରେ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଏସବୁ ଯେଉଁ ସୁକ୍ରୋଜ୍ ଏସବୁ ରହୁଛି, କିନ୍ତୁ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ ହେଉଛି ଜାମୁ ମହୁଟା। ଜାମୁ ମହୁଟା ସବୁ କେଜି ମହୁ 500 ଟଙ୍କା ହେଲେ ଜାମୁ ମହୁଟା ଆମର ପର୍ କେଜି 800 ଟଙ୍କାରେ ବିକ୍ରି କରାଯାଏ। ଆଜିକାଲି ଲୋକେ ବଜାରରେ ମିଳୁଥିବା ବିଭିନ୍ନ ନାମିଦାମୀ ବ୍ରାଣ୍ଡ ଅପେକ୍ଷା ଚାଷୀଙ୍କ ଉତ୍ପାଦିତ ମହୁ କିଣିବାକୁ ଅଧିକ ପସନ୍ଦ କରୁଛନ୍ତି। ତେଣୁ ଭବାନୀ ଶଙ୍କରଙ୍କ ଫାର୍ମରୁ ବାହାରୁଥିବା ଏହି ମହୁର ଚାହିଦା ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ବେଶ୍ ରହିଛି। ସେ ଭୁବନେଶ୍ୱରରେ ବରାଦ ମୁତାବକ ମହୁ ହୋମ୍ ଡେଲିଭରି ମଧ୍ୟ କରୁଛନ୍ତି। କିଲୋ ପିଛା 500-800 ଟଙ୍କା ଦରରେ ମହୁ ବିକି ବର୍ଷକୁ ସେ ପ୍ରାୟ 2 ଲକ୍ଷ ଟଙ୍କା ଲାଭ ପାଉଛନ୍ତି। ଏଥିସହ ନୂଆ ମହୁମାଛି କଲୋନୀ ତିଆରି କରି ଅନ୍ୟ ଚାଷୀଙ୍କୁ 2000 ଟଙ୍କା ଦରରେ ବିକନ୍ତି ଓ ଖଦି ଓ ଗ୍ରାମ୍ୟୋଦ୍ୟୋଗ ବୋର୍ଡ ପକ୍ଷରୁ ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାକୁ ଯାଇ ମହୁ ଚାଷ ସମ୍ପର୍କରେ ତାଲିମ ବି ଦିଅନ୍ତି ଆଉ ଏସବୁରୁ ତାଙ୍କର ରୋଜଗାର ବି ବଢ଼େ। ବାସ୍ତରୀ ବକ୍ସରୁ ସେମିତି ଦେଖନ୍ତୁ, ଯଦି ବର୍ଷକୁ ଏଇ ଯେଉଁ ମାସକୁ 12,000-15,000 ହେଲା, ସେମିତି ସେଇ ହିସାବରେ ଆପଣ କାଲକୁଲେସନ୍ କରିଦେଇପାରିବେ। କାହିଁକି ନା ଆମେ ଏଇଟାକୁ ଦେଖାଉ, ଆମର 1.5-2 ଲକ୍ଷ ଟଙ୍କା ରୋଜଗାର ହେଉଛି। ବିକ୍ରିଟା କ'ଣ କରୁ ନା, ଯେଉଁମାନେ ଅଧିକା ଇଣ୍ଟରେଷ୍ଟେଡ୍ ରହିଥାନ୍ତି, ଆମେ କିଛି ଦେଖିବୁ, ନୂଆ ଶିକ୍ଷା ଗ୍ରହଣ କରିବୁ, ସେହି ଅନୁଯାୟୀ ସମସ୍ତଙ୍କୁ କହିଥାଏ ଆମେ ଫିଲ୍ଡକୁ ଆସିକି ଏଠୁ ମହୁ ଆପଣ ସଂଗ୍ରହ କରି ନିଅନ୍ତୁ। ବିକ୍ରି କରିବାକୁ ହେଲେ ଆମେ ଘରଠୁ ସୁନ୍ଦରପଦା ସେଠୁ ମହୁ ବିକ୍ରି କରାଯାଏ। ବାକି ଆଉ ଗୋଟେ ଜିନିଷ ରହୁଛି ଯେ ଆଜିକାଲିକା ସମୟରେ ଆପଣ ଇଣ୍ଟରନେଟ୍ ସବୁ କ୍ଷେତ୍ରରେ ଦେଖୁଥିବେ, ହୋମ୍ ଡେଲିଭରି ସବୁଆଡ଼େ କରାଯାଉଛି। ଯେଉଁଠି 3 କେଜିରୁ ଅଧିକା କେଉଁଠି କାହାର ମହୁ ଦରକାର ଥିଲା, ଭୁବନେଶ୍ୱରରେ ଚାରିଆଡ଼େ ମୁଁ ଏମିତି ବି ହୋମ୍ ଡେଲିଭରି କରୁଛି, ଘରେ ଘରେ ନେଇକି ଦେଇକି ଆସୁଛି। ମହୁମାଛିକୁ ଆପଣାନ୍ତୁ, ମହୁମାଛିକୁ ଆପଣାଇବା ସାଙ୍ଗେ ସାଙ୍ଗେ ମହୁ ପିଓର ମହୁ ପାଇବା ସାଙ୍ଗେ ସାଙ୍ଗେ ଆମେ ଏନ୍ଭାୟରମେଣ୍ଟକୁ ବି କିଛି କ'ଣ କ'ଣ ଦାନ ଦେଉଛେ ସେଇଟାକୁ କେବେ ଲୋକ ବିଚାରକୁ ନିଅନ୍ତିନି। କାହିଁକି ନା ପ୍ରକୃତି କୋଳରେ ଯେତେ ସବୁ ପରାଗ ସଙ୍ଗମ ହେଉଛି, ସେଇଟା କ'ଣ ହେଉଛି ନା ଅଲ୍ ୱାର୍ଲଡ଼ରେ 70-80% କେବଳ ମହୁମାଛିଙ୍କ ମାଧ୍ୟମରେ ହୁଏ। ଆଉ ଗୋଟେ କଥା ହେଉଛି ଯେ ସମସ୍ତଙ୍କର ଧାରଣା ରହିଥାଏ କ'ଣ ନା, ଗୋଟେ ହେଉଛି କ୍ରସ୍ ପଲିନେସନ୍, ଗୋଟେ ପ୍ଲେନ୍ ପଲିନେସନ୍। ଯେଉଁଟା କ୍ରସ୍ ପଲିନେସନ୍ ହେଉଛି ମହୁମାଛିଙ୍କ ମାଧ୍ୟମରେ, ଗୋଟେ ଗୋଟେ ପ୍ଲେନ୍ ପଲିନେସନ୍ ଯେମିତିକି ଆମର ଧାନ ହେଉ, ଗହମ ହେଉ, ଏମାନଙ୍କର ଫୁଲଟା ରାତିରେ ଫୁଟେ, ସେମାନେ ଆପେ ଆପେ ହୁଏ, ଯାହାକି ସେଇଟା ପାଣି, ପବନ, ଜନ୍ଦା, ପିମ୍ପୁଡ଼ି, ଅନ୍ୟାନ୍ୟ ଯେଉଁ କୀଟପତଙ୍ଗ ଅଛନ୍ତି ଏମାନେ ସବୁତକ ମିଶିକି 28-30% ରହୁଅଛି। ବାକି ମାନେ 70-80% କେବଳ ମହୁମାଛିଙ୍କ ମାଧ୍ୟମରେ ଯେଉଁଟା ପଲିନେସନ୍ ହୁଏ। ବିଶ୍ୱସ୍ତରରେ ମହୁମାଛିଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଥିବାରୁ ଏହା ପରିବେଶ ପ୍ରେମୀ ଓ ବିଶେଷଜ୍ଞଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ପରାଗ ସଙ୍ଗମରେ ପ୍ରମୁଖ ଭୂମିକା ତୁଲାଉଥିବା ଏହି ମହୁମାଛି ଲୋପ ପାଇଲେ ଫଳ ଓ ଅନ୍ୟ ଖାଦ୍ୟ ଉତ୍ପାଦନ ବ୍ୟାପକ ଭାବେ ପ୍ରଭାବିତ ହେବ। ସେ ଦୃଷ୍ଟିରୁ ମହୁମାଛି ପାଳନ ଏକ ବୃତ୍ତି ସହ ପରିବେଶ ସୁରକ୍ଷା ଦିଗରେ ବି ନିଶ୍ଚିତ ରୂପେ ଏକ ବଡ଼ ଯୋଗଦାନ। ନା ହଳଦୀ ହେଲେ ରଙ୍ଗରେ କଳା, ଏହି କଳା ହଳଦୀ ଔଷଧୀୟ ଗୁଣରେ ଯେତିକି ଭରପୁର ଏହାର ଚାଷ ମଧ୍ୟ ସେତିକି ଲାଭଜନକ। ଆଜି ଏ ସମ୍ପର୍କରେ କିଛି ଅଧିକା ଜାଣିବା କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତଙ୍କ ଠାରୁ। ଆମ ରାଜ୍ୟରେ ପ୍ରାୟ ସବୁ ଜିଲ୍ଲାରେ ହଳଦୀ ଚାଷ ହୁଏ, କିନ୍ତୁ ଆଜି ଆସନ୍ତୁ ଜାଣିବା ଗୋଟେ ନୂଆ ପ୍ରକାରର ହଳଦୀ ବିଷୟରେ, ଯାହା ହେଉଛି କଳା ହଳଦୀ। କଳା ହଳଦୀର ବହୁତ ମେଡ଼ିସିନାଲ ବା ଔଷଧୀୟ ଗୁଣ ଅଛି। ଏହାକୁ ଆମେ ପାଇଲ୍ସ ପାଇଁ, ଆସ୍ଥମା ପାଇଁ, ଟିବି ପାଇଁ, ଆଉ ଟ୍ୟୁମର, ଲେପ୍ରୋସିସ୍, ସ୍ପ୍ଲିନ୍, ବ୍ଲଡ୍ ପ୍ୟୁରିଫିକେସନ୍, ଏସବୁଥିରେ କଳା ହଳଦୀ ୟୁଜ୍ କରାଯାଏ। କଳା ହଳଦୀରେ ଗୋଟେ ଏମିତି କେମିକାଲ୍ ଅଛି ଯାହାକି ତାକୁ ଗୋଟେ ବାସ୍ନା ଦିଏ, ସେଇ କେମିକାଲ୍ଟା ହେଉଛି କ୍ୟାମ୍ଫର୍।
ଏଇ କ୍ୟାମ୍ଫର ଥିବା ଯୋଗୁଁ ତା ଥିରେ ଏତେ ଷ୍ଟ୍ରଙ୍ଗ ବାସ୍ନା ଆସେ କି ୟାର ମାର୍କେଟ ଚାହିଦା ଏବେ ବହୁତ ବଢ଼ିବାର ଲାଗିଛି, ସ୍ପେଶାଲି ଆମ ମେଡ଼ିସିନାଲ ୱାର୍ଲଡ଼ରେ। ଆମ ରାଜ୍ୟରେ ପ୍ରାୟ ସବୁ ଜିଲ୍ଲାରେ କଳା ହଳଦୀ ଚାଷ କରାଯାଇପାରିବ। ୟା ପାଇଁ ଆଇଡ଼ିଆଲ ଟେମ୍ପରେଚର ବା ଉତ୍ତାପ ହେଉଛି 20-40 ଡିଗ୍ରୀ ସେଣ୍ଟିଗ୍ରେଡ଼। ଆଉ ୟା ପାଇଁ ଯେକୌଣସି ମାଟିରେ ଆମେ କରିପାରିବା ଚାଷ, କିନ୍ତୁ ଯଦି ବାଲିଆ ଦୋରସା ମାଟି ଅଛି ବା ଟିକେ ନିଗିଡ଼ା ବା ଡ୍ରେନେଜ୍ ସିଷ୍ଟମ ଯେଉଁ ମାଟିରେ ଭଲ ଅଛି ସେଇ ମାଟିଟା ୟା ପାଇଁ ଆଇଡ଼ିଆଲ କୁହାଯାଏ। ଯେତେବେଳେ ଆମେ କଳା ହଳଦୀ ଚାଷ କରିବାକୁ ଚାହୁଁଛେ, ସେଇ ହଳଦୀ ଖଣ୍ଡକୁ ଆମକୁ ଜୁଲାଇର ସେପ୍ଟେମ୍ବର ମାସ ଭିତରେ ଲଗାଇବାକୁ ପଡ଼େ। ତା ମାନେ ବର୍ଷା ଦିନରେ ୟାକୁ ଆମେ ପୋତିବା, ଆଉ ଏଇଟା ଜାନୁଆରୀ ଫେବୃଆରୀ ମାସରେ ୟାକୁ ଅମଳ କରାଯାଏ। ତ ଗୋଟେ ଏକର ଯଦି ଆମେ ଚାଷ କରିବାକୁ ଚାହୁଁଛେ, ତା ପାଇଁ ଆମକୁ ପ୍ରାୟ 1 ଟନ୍ କଳା ହଳଦୀର ଖଣ୍ଡ ଦରକାର ପଡ଼ିବ। ଆଉ ୟାକୁ ଆମେ ଯେଉଁ ହଳଦୀ ଖଣ୍ଡ ଅଛି ତାକୁ ଆମେ ସଏଲରୁ ବା ମାଟିରୁ ମ୍ୟାକ୍ସିମମ୍ 5 ସେଣ୍ଟିମିଟର ତଳେ ହିଁ ପୋତିବା, ୟାଠୁ ଅଧିକା ତଳକୁ ପୋତିବାନି, ନହେଲେ ସଢ଼ିଯାଏ ସେଇ ଖଣ୍ଡ ଗୁଡ଼ାକ। ଆଉ ଯେତେବେଳେ ଆମେ ଜମି ପ୍ରସ୍ତୁତ କରୁଛେ, ଜମି ପ୍ରସ୍ତୁତ କରିଲା ବେଳକୁ ଭର୍ମି କମ୍ପୋଷ୍ଟ କିମ୍ବା ସଢ଼ା ଖତ ତା ସହିତ ନିମ୍ କେକ୍ ଏଇସବୁ ମିଶାଇକି ଆମେ ଯଦି ଜମି ପ୍ରସ୍ତୁତ କରିବା, ତାହେଲେ ରୋଗ ପୋକ ସଂକ୍ରମଣ ଟିକେ କମ୍ ହୁଏ। ତ ଯେତେବେଳେ ଆମେ ୟାକୁ ଲଗାଇବାକୁ ଚାହୁଁଛେ, ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ତା ବ୍ୟବଧାନ ରଖିବା 30 ସେଣ୍ଟିମିଟର, ଆଉ ଗୋଟେ ଖଣ୍ଡରୁ ଆଉ ଗୋଟେ ଖଣ୍ଡ ପୋତିବା ଆମେ 30 ସେଣ୍ଟିମିଟର ବ୍ୟବଧାନରେ। ୟା ଯୋଗୁଁ କ'ଣ ହେବ, ଆମର ଅମଳଟା ବଢ଼ିଥାଏ। କଳା ହଳଦୀ ଯେତେବେଳେ ଆମେ ଚାଷ କରୁଛେ, ସେଇଟା ଆମ ହଳଦୀ ପରିକା ହିଁ ହାର୍ଡ଼ଲି 1.5 ଫୁଟରୁ 2 ଫୁଟ ତା'ର ଉଚ୍ଚତା ହୁଏ। କିନ୍ତୁ ୟାର ସ୍ପେଶାଲ ଜିନିଷ କ'ଣ କି ୟା ଯେଉଁ ପତ୍ର ହେବ, ୟା ପତ୍ରର ମଝିରେ ଟିକେ କଳା ଅଂଶ ଆସିବ, ଆଉ ଯେତେବେଳେ ଆମେ ହଳଦୀ ଖଣ୍ଡକୁ କାଟିଦେବା ତା ଭିତରଟା ବି ଟିକେ କଳା ଅଂଶ ଦେଖାଯିବ। ୟା ପାଇଁ ଫାଷ୍ଟ ଜିନିଷ ହେଉଛି କି ୟାକୁ ଟିକେ ଛାଇ ଦରକାର ହୁଏ, ଯେମିତି ନର୍ମାଲ ହଳଦୀ ଆମେ ଚାଷ କରୁଛେ ଟିକେ ଛାଇ ଜାଗାରେ କରୁଛେ, ତ ୟାକୁ ବି ଆମେ ଆମ୍ବ ହେଉ କିମ୍ବା ଅଁଳା ହେଉ ଏଇ ଗଛ ତଳେ ବି ଆମେ କରିପାରିବା। ତ ୟାକୁ ଆମେ କହୁଛେ ଇଣ୍ଟରକ୍ରପିଂ ବା ଅନ୍ତଃ ଫସଲ ଚାଷ କରୁଛେ। ୟା ସହିତ ଆମେ ୟାକୁ ଆରାମରେ ବୃଷ୍ଟିପୃଷ୍ଟ ଅଞ୍ଚଳରେ ନେଇପାରିବା, ୟାକୁ ବେଶୀ ପାଣି ଦରକାର ପଡ଼େ ନାହିଁ, ଯେହେତୁ ଏଇଟା ସେଡ୍ ବା ଛାଇ ଜାଗାରେ ହୁଏ ତ ୟାର ମଶ୍ଚର କନଜରଭେସନ୍ ବି ହେଇଯାଇଥାଏ। ଏହା ଅମଳ ଦେବା 6-7 ମାସ ପରେ। ଅମଳ କରିବା ପୂର୍ବରୁ ଗୋଟେ ପ୍ରି ସୋଇଂ ଇରିଗେସନ୍ ବା ଅମଳ ପୂର୍ବରୁ ଗୋଟେ ଜଳସେଚନଟେ ଆମେ ତାକୁ ଦେବାକୁ ପଡ଼ିବ। କାହିଁକି ଦେବା, ଯଦି ଆମେ ଜଳସେଚନଟେ ଦେଇଦେଉଛେ, ଏଇ ଯେଉଁ ହଳଦୀ ଖଣ୍ଡ ବାହାର କରିଲା ବେଳକୁ ତାକୁ କୌଣସି ଇଞ୍ଜୁରି ହେବନି ବା ଏଇଟା ନଷ୍ଟ ଯେକୌଣସି ପ୍ରକାରରେ ହେବନି, ସେଥିପାଇଁ ଗୋଟେ ପ୍ରି ସୋଇଂ ଇରିଗେସନ୍ ବା ଗୋଟେ ହାଲକା ଜଳସେଚନ କରିସାରିଲା ପରେ ଆମେ ହଳଦୀ ଖଣ୍ଡକୁ ବାହାର କରି ଆଣିବା। କଳା ହଳଦୀ ଯେତେବେଳେ ଆମେ ଚାଷ କରୁଛେ, ଆମକୁ ମିନିମମ୍ 2.5-5 ଟନ୍ ଏକର ପିଛା ମିଳିବ, ଆଉ ୟାକୁ ଆମେ ମାର୍କେଟରେ ଆରାମରେ କେଜି ପିଛା 400 ଟଙ୍କାରେ ବିକ୍ରି କରିପାରୁଛେ। ତା ମାନେ ଆମକୁ ଟୋଟାଲ ଗୋଟେ ଏକରରୁ ଆମକୁ ନେଟ୍ ପ୍ରଫିଟ୍ ମିଳୁଛି, ଟୋଟାଲ ପ୍ରଫିଟ୍ ମିଳୁଛି 10 ଲକ୍ଷ ଟଙ୍କା। କେବଳ ଛତୁ ଚାଷକୁ ମୁଖ୍ୟ ଜୀବିକା କରି ପରିବାରକୁ ଯେ ଆରାମରେ ଚଳାଇ ହେବ, ସେ କଥା ନିଜ କାମରେ ପ୍ରମାଣ କରି ଦେଖାଇଛନ୍ତି ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଜମ୍ବେଶ୍ୱର ସେନାପତି। ଏଇ ବର୍ଷେ 2 ବର୍ଷ ନୁହେଁ, ଦୀର୍ଘ 12 ବର୍ଷ ହେଲା ସେ ଛତୁ ଚାଷ କରୁଛନ୍ତି ଓ ସେଥିରୁ ଭଲ ଲାଭ ପାଇ ଆସୁଛନ୍ତି। ଆଜି ତାଙ୍କରି କଥା। ଧାନ ଓ ପନିପରିବା ଚାଷ ହେଉ କି ମୁଗ, ବିରି ଅବା ଚିନାବାଦାମ, ଛତୁ ଚାଷ ଯେ ଏସବୁଠାରୁ କୌଣସି ଦିଗରେ କମ୍ ନୁହେଁ ତାହା ପ୍ରମାଣ କରି ଦେଖାଇଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ପୋଡ଼ାଗୁଣ ଗାଁର ଜମ୍ବେଶ୍ୱର ସେନାପତି। 12 ବର୍ଷ ତଳେ ଧାନ ଓ ପନିପରିବା ଚାଷ କରୁଥିଲେ ଜମ୍ବେଶ୍ୱର, ହେଲେ ସେଥିରେ ପରିବାରର ଆର୍ଥିକ ସ୍ଥିତି ସୁଧୁରିବା ତ ଦୂରର କଥା, ଗୁଜୁରାଣ ମେଣ୍ଟାଇବା ବି କଷ୍ଟକର ହୋଇପଡ଼ିଲା। ଅସହାୟ ଜମ୍ବେଶ୍ୱର ଯେତେବେଳେ ଚାଷବାସ ଛାଡ଼ି କିଛି ନୂଆ ବୃତ୍ତି ସନ୍ଧାନରେ ଥିଲେ, ସେତେବେଳେ ତାଙ୍କୁ ଆଶାର କିରଣ ଦେଖାଗଲା ପାଳଛତୁ ଚାଷରେ। ସେଇ ଦିନଠୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଦୀର୍ଘ 12 ବର୍ଷ ହେଲା ଛତୁ ଚାଷକୁ ମୁଖ୍ୟ ଜୀବିକା ଭାବେ ଗ୍ରହଣ କରି ସେଥିରେ ବେଶ ସ୍ୱଚ୍ଛଳ ଭାବେ ପରିବାର ଚଳାଇବା ସହ ପିଲାଙ୍କୁ ଯଥାସାଧ୍ୟ ପାଠ ପଢ଼ାଇଛନ୍ତି ଓ ସ୍ଥାନୀୟ ଅଞ୍ଚଳରେ ଜଣେ ସଫଳ ଛତୁଚାଷୀ ଭାବେ ସୁନାମ ଅର୍ଜନ କରିଛନ୍ତି। 500 ନଡ଼ା ଆଣିଲି, ପ୍ରଥମରୁ ଷ୍ଟାର୍ଟ କଲି। ଷ୍ଟାର୍ଟ କଲା ଭିତରେ ମୋ ମଜୁରୀ ମିଳି କିଛିଟା ପଇସା ଆଉ ଲାଭ ହେଲା। ଲାଭ ହେଲା ଭିତରେ ଆସ୍ତେ ଆସ୍ତେ ବଢ଼େଇଲି ତାକୁ। ବଢ଼େଇଲା ଭିତରେ ପିଲା ସେଇ ଭିତରେ ମୋର ଛୋଟ ଛୋଟ ହେଇଥିଲେ, ପାଠ ପଢ଼ୁଥିଲେ, ବହୁତ କଷ୍ଟରେ ମୁଁ ତାଙ୍କୁ ପାଠ ପଢ଼େଇଲି।
ପାଠ ପଢ଼େଇଲା ଭିତରେ ଏବେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆସ୍ତେ ଆସ୍ତେ ଡେଭଲପମେଣ୍ଟ କରିକି ଏବେ ବଢ଼େଇଛି। ବର୍ଷକ ବାର ମାସ ମୋର କୌଣସି ଦିନ ବନ୍ଦି ନାହିଁ। ଖରାଦିନେ ଆସିବେ ମୋର କୁଇଣ୍ଟାଲରୁ ଦେଢ଼ କୁଇଣ୍ଟାଲ ଡେଲି ତୋଳା ହେବ। ପରିମାଣରେ ପରିବାର ଭିତରେ ଆମର ସମେତେ ଛତୁ ଚାଷ ଭିତରେ ସାହାଯ୍ୟ କରନ୍ତି। ଝିଅମାନେ ମଞ୍ଜି ତାଡ଼ି ଦିଅନ୍ତି, ମୋ ସ୍ତ୍ରୀ ବି ମଞ୍ଜି ତାଡ଼ି ଦିଏ। ବହୁ ଅସୁବିଧା ଅନଠନରେ ମୁଁ ଚଳୁଥିଲି, ଏଇନା ଭଗବାନଙ୍କର ଭଲରେ ଚଳୁଛି। ନଡ଼ା କାଟିବା, ସେସବୁକୁ ପାଣିରେ ବତୁରେଇବା, ବେଡ୍ ପକାଇବାଠୁ ଆରମ୍ଭ କରି ସବୁଥିରେ ଜମ୍ବେଶ୍ୱରଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କର ପୁରା ପରିବାର। ତାଙ୍କ ଫାର୍ମରେ ଏବେ ସର୍ବମୋଟ ପ୍ରାୟ 2000 ବେଡ୍ରେ ଛତୁ ଚାଷ ହେଉଛି। ଦିନକୁ ତୋଳା ହେଉଛି 50 କିଲୋରୁ ଅଧିକ ଛତୁ। ଗାଁରେ ଏତେ ବଡ଼ ଆକାରରେ ଛତୁ ଚାଷ କରୁଥିଲେ ବି ବିକ୍ରି ବଟାରେ କୌଣସି ଅସୁବିଧା ହେଉନି। ଯେହେତୁ ସେ ସ୍ଥାନୀୟ ଅଞ୍ଚଳର ଜଣେ ଜଣାଶୁଣା ଛତୁଚାଷୀ ଏବଂ ତାଙ୍କୁ ଦେଖି ଆଖପାଖର ଆଉ କିଛି କିଛି ଲୋକ ବି ଛତୁ ଚାଷ ଆରମ୍ଭ କଲେଣି, ତେଣୁ ବେପାରୀମାନେ ଆସି ସମସ୍ତଙ୍କ ଘର ପାଖରୁ ଛତୁ ସଂଗ୍ରହ କରି ନେଉଛନ୍ତି। ସେସବୁକୁ ବିକ୍ରି ପାଇଁ ପିପିଲି, ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ଯାଏଁ ପଠାଯାଉଛି। ଦିନକୁ କୁଇଣ୍ଟାଲ 50 କିଲୋ 60 କିଲୋ ଏମିତି ସବୁଦିନର 40-50-60 କୁଇଣ୍ଟାଲ ଏମିତି ସବୁବେଳେ ବାହାରେ। କିନ୍ତୁ ତାଙ୍କର ଯେଉଁ ଋତୁରେ ଯାହା ରେଟ୍ ହୁଏ ସେମିତି ତାଙ୍କର କିଛି କମ୍ପ୍ରମାଇଜ୍ ନାହିଁ। ଯେତେବେଳେ ଯାହା ମାର୍କେଟିଂ ହେଲା, ଯେଉଁ 200 ହଉ, 150 ହଉ, 100 ହଉ, ଯାହା ବି ହେଲା ତାଙ୍କର କମ୍ପ୍ରମାଇଜ୍ ସେଥିରେ କିଛି ନାହିଁ। ଏମିତି ତାଙ୍କୁ ଦେଖି ଆମର ବହୁତ ଚାଷୀ ମଧ୍ୟ ଉତରି ସାରିଲେଣି, ବହୁତ ଚାଷ ଚାଲିଛି। କେବଳ ଜମ୍ବେଶ୍ୱର କାହିଁକି, ତାଙ୍କ ଭଳି ବହୁ ପୁରୁଣା ଚାଷୀ, ଯୁବକ ଯୁବତୀ, ଗୃହିଣୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ଏମିତିକି ବହୁ ବଡ଼ ବଡ଼ କୃଷି ଉଦ୍ୟୋଗୀମାନେ ବି ଛତୁ ଚାଷକୁ ଆପଣେଇ କମ୍ ଖର୍ଚ୍ଚ ଓ ପରିଶ୍ରମରେ ଭଲ ଲାଭ ପାଉଛନ୍ତି। ଏଥିରେ ସନ୍ଦେହ ନାହିଁ ଯେ ଆମ ରାଜ୍ୟରେ ଛତୁ ଚାଷ ଗତ ଦଶନ୍ଧି ଭିତରେ ଏକ ପ୍ରମୁଖ କୃଷି ଭାବରେ ପରିଗଣିତ ହେଲାଣି। ଏବେ ଆସନ୍ତୁ ଦେଖିବା କେଉଁ ସମସ୍ୟାର ସମାଧାନ ଲାଗି କୃଷି ବିଶେଷଜ୍ଞଙ୍କ ନିକଟରେ ପହଞ୍ଚନ୍ତି ଆମ ପୁଣ୍ଟୁ ନନା। ଆଜ୍ଞା, ମୁଁ ଏଇ ଅଗଷ୍ଟ ମାସରେ ମାମୁଁଘରକୁ ଯାଇଥିଲି। ସେଠି ଚାଷୀମାନଙ୍କର ଗୋଟେ ଭାଳିଣୀ ଆଜ୍ଞା ବର୍ତ୍ତମାନ ପଡ଼ିଗଲାଣି, ଅଦ୍ଭୁତ ପ୍ରକାର ଗୋଟେ ରୋଗ ତାଙ୍କ ଧାନ ବିଲକୁ ଆସିଛି। ଆପଣଙ୍କ ମାମୁଁଘରଟା କେଉଁଠି କି? ମୁଁ ମାମୁଁଘର ଆଜ୍ଞା ନୀଳଗିରି। ଓ ନୀଳଗିରି, ସେ ତ ପାହାଡ଼ିଆ ଅଞ୍ଚଳ, ଆଉ ସେଇ ଅଞ୍ଚଳରେ ଏ ରୋଗ ବିଶେଷ ଦେଖାଯାଏ। ଆଉ କାହିଁକି ନା ସେ ଜାଗାରେ ଧାନ ଯେଉଁ ଅଞ୍ଚଳରେ ସେ ଅଞ୍ଚଳରେ ହୁଏ, ସେ ଜାଗାରେ ବାୟୁମଣ୍ଡଳର ଉତ୍ତାପ 16-20 ଡିଗ୍ରୀକୁ ଖସି ଆସେ। ଯେତେବେଳେ ତଳି ଘରରେ ଏଇଟା ପ୍ରଥମ ପ୍ରଥମ ହୁଏ, ସେତେବେଳେ ପତ୍ରରେ ପାଣି ଛାପ ଭଳିଆ ଛୋଟିଆ ଛୋଟିଆ ପିନ୍ କଣ୍ଟାରେ ଯେମିତି ଦାଗ, ସେଭଳିଆ ଦାଗ ସବୁ ହୁଏ। ଧୀରେ ଧୀରେ ଦାଗ ଗୁଡ଼ିକ ବଢ଼େ ଏବଂ ଦାଗ ଗୁଡ଼ିକ ବଢ଼ିକିରି ସିଏ ଆଖି ଆକୃତିର ସବୁ ହୁଏ। ବେଶ ଭିତରଟା ଧୂସର, ଆଖିର ଭିତରଟା ଧୂସର, ଧାରଟା ପୁରା କଳା। ଧୀରେ ଧୀରେ ଯଦି ଏଇଟା ନିୟନ୍ତ୍ରଣ ନ ହେଇଛି, ତାହେଲେ ଯେଉଁ ଗଣ୍ଠି, ଧାନ ଗଛର ଯେଉଁ ଗଣ୍ଠି, ସେ ଗଣ୍ଠି ଜାଗାରେ ମଧ୍ୟ ଇଏ ପ୍ରକାର ମହିଷା ରୋଗ ହେଇଯାଏ। ଗଣ୍ଠିଟା କଳା ପଡ଼ିଯାଏ, ଗଣ୍ଠିଟା କଳା ପଡ଼ିଗଲେ ଆଉ ତା ଭିତରେ କୌଣସି ପ୍ରକାର ଖାଦ୍ୟ ସାର ପାଣି ଯିବା ଆସିବା ବନ୍ଦ ହେଇଯାଏ, ତେଣୁ ଗଛ ମଧ୍ୟ ସେ ଜାଗାରେ ନଷ୍ଟ ହୁଏ। ୟାକୁ କୁହନ୍ତି ଗଣ୍ଠି ମହିଷା। ଇଏ ଧାନ ଗଛ ପତ୍ର ମହିଷା ଏବଂ ଗଣ୍ଠି ମହିଷା, ଧାନ ରୋଇ ସାରିଲା ପରେ ଗଛ ବୃଦ୍ଧି ସମୟରେ ଇଏ ଦୁଇଟାକ ଏକ ସମୟରେ ବି ଦେଖାଯାଏ। ପୁଣି ବଢ଼ି ଚାଲେ ଗଛ, ଯେତେବେଳେ ଗଛ ବଢ଼ି ସାରେ କେଣ୍ଡା ଯେତେବେଳେ ଆସିଯାଏ, ସେତେବେଳେ କେଣ୍ଡାର ଠିକ୍ ତଳ ଭାଗରେ ଯେଉଁଠି କେଣ୍ଡାଟି ବାହାରିଥିବ, ଯେଉଁଠି ଉଠିଥିବ, ସେଇ ଜାଗାରେ ସେ ଜାଗାଟି ବି କଳା ପଡ଼ିଯାଏ ଏବଂ ୟାକୁ କହନ୍ତି ବେକ ମହିଷା। ଇଏ ହୁଏ କ'ଣ ଯେ ଯେଉଁ ଅଞ୍ଚଳରେ ହୁଡ଼ା ଗୁଡ଼ିକରେ ସବୁ ଆଗରୁ ଘାସ ରହିଥାଏ, ସେ ଘାସରେ ଏଇ ଯେଉଁ ମହିଷା ରୋଗର ଫିମ୍ପି ସେ ଘାସରେ ରହିଥାନ୍ତି ଏବଂ ସିଏ ମୁଖ୍ୟ କିଆରିକି ପଳେଇ ଆସନ୍ତି। ତେଣୁ ପ୍ରଥମ କାମ ହେଉଛି ଯେ ଆମର ଯେଉଁ ହୁଡ଼ା ଗୁଡ଼ିକ ଅଛି ତାକୁ ସଫା କରିବା, ଯେମିତି କବକମାନେ ସବୁ ରହିଯାଇଥିବେ, ତେଣୁ ଆଗ ହୁଡ଼ାଟା ସଫା କରିବା। ଯଦି ଦେଖାଗଲାଣି ମାନେ ରୋଗଟା ଦେଖାଗଲାଣି, ତାହେଲେ ଆଉ ଯବକ୍ଷାରଜାନ ଜାତୀୟ ସାର ପକାଇବା ନାହିଁ। କାରଣ ଯେତେ ଯବକ୍ଷାରଜାନ ଜାତୀୟ ସାର ଆମେ ପକାଇଦେବା, ସେ ପତ୍ରଟା ସେତେ କଅଁଳିଆ ହେଇଯିବ, କଅଁଳିଆ ହେଇଗଲେ ଏ କବକ ବଢ଼ିବା ପରେ ସାହାଯ୍ୟ କରିବ। ତେଣୁ ଯବକ୍ଷାରଜାନ ସାରକୁ କମ୍ ପକାଇବା, ଯଦି ନିହାତି ଦରକାର ପଡ଼ୁଛି ତାହେଲେ ଭାଗ ଭାଗ କରିକି ପକାଇବା। ଯବକ୍ଷାରଜାନ ଦରକାର କିନ୍ତୁ ଏକାବେଳେ ନ ପକାଇକି ଭାଗ ଭାଗ କରିକି ପକାଇବା। ମାରିବାକୁ ପଡ଼ିବ ନା, ମାରିବାକୁ ପଡ଼ିବ। ତେଣୁ ଆଗ ଏଗୁଡ଼ାକ ଯଦି ଆମେ ନ ନେବା, ଆମେ ଯଦି ପ୍ରତିଷେଧକ ବ୍ୟବସ୍ଥା ନ ନେବା, ତାହେଲେ ଆମକୁ ମାରିବା ବି ସହଜ ହେବ ନାହିଁ।
अनेक प्रकार फिंपिनाशक वर्तमान बजार को आसूची गोटे हूँ आमर कासुगा माइसिन हेक्साकोनाजोल बोली आउ गोटे हेक्साकोनाजोल दि प्रकार आसूची गोटे हूँ 5% ईसी आउ गोटे हूँ 5% एससी दि प्रकार आसू जदि आम एससी नवा तो गोटे लिटर पानी 2 ml जदि ईसी नवा गोटे लिटर पानी 1 ml पावरफुल आउ गोटे कीटन फिंपिनाशक आस ना हूँ किटाजिन किटाजिन से दि प्रकार आसूची गोटे तरल आ गोटे दानादार जदि आम तरलटा को नवा तो गोटे लिटर पानी 1.5 ml आदि आम दानादार नवा तो 1 प्रति 5 kg एकर प्रति पाँच केजी दानादार मध्य एका काम दब आम पकई पार या बाद जो जो कहली फिंपिनाशक बर्तमान मिश्रित फिंपिनाशक बजार बहुत हेक्साकोनाजोल साथी रे भालिडामाइसिन मिसिक आसूची हेक्साकोनाजोल साथी रे डाइफेनोकोनाजोल मिसिक आसूची विभिन्न ना बजार बर्तमान मिलूची ताकू मध्य चासी भाई माने पकई पारिबे पकई पारिबे एतक पकेले आपनकर ई जो महिषा रोग ये अति बेसी भयंकर नुहे खाली जिनस परिचालना दरकार मैनेजमेंट मारिदे गतने गच बढ़ीज आप देखिए महिषा रोग थी आउ गोटे रोग थी ठीक जिते पानी ऊपर भाग मान जो जगार पा अच्छी से जगार सब चकड़ा चकड़ा होकर पोड़ी पोड़ जाए गोल गोल चकड़ा होती केतक जगार लंबा लंबा चकड़ा हो चकड़ा गुड़ाक देखा विकृतकार जो साप काती जमी छाड़े सेमती काती छाड़ थी कौन पत्र आच्छाद पर्यटन ये माड़ जा समय समय पत्र पर्यटन माड़ जा साप काती रोग बोली मान चाषी मैं साप काती पत्रपोड़ा रोग पत्र ना पत्र आच्छाद पोड़ा आच्छाद पोड़ा हाँ हाँ पत्र आच्छाद पोड़ी शेषे पत्र पोड़ गच्छ क्षति होते गच्छ वृद्धि पाइब से समय गच्छ ये रोगटी देखा सेटा को अंचल कहती जो थंडा पाग ये जो गरम हो 25-30 degrees टेम्परेचर हो वायुमंडल उत्ताप टे बढ़ी 25-30 degrees टेम्परेचर हो मेघुआ पाग टे रही आपेक्षिक आर्द्रता टी से 80-90% हो ताले ये रोगटा देखिए समय समय चाषी भाई मैंने जानते एक महिषा रोग थी आड़े पत्रछाद पोड़ा रोग भी थी दीटाक ये रोग जो जगार अच्छी ठीक से ही कथा आम जबखारजान सार अधिका पकेबा ना जबखारजान सार को बहुत नियंत्रित हिसाब से पकेबा एवं द्वितीय जिनस जो जगार पा रही पाणी की काटिद पानी निष्कासन करवा जदि सुविधा अच्छी पानी आउ थे मड़ा कि निष्कासन करदे एवं एतक कर सारापर आम फिंपिनाशक को जीवा ये भी से फिंपिनाशक भी मरवे हाँ तो बढ़िया कथा तरह है मत आग जा मैं मामू घर को जीवाक पड़ो से लोक मानक भेटा पड़ो कह पड़ो अरे बाबा सी जो रोग तुम्हें खाली मानने महिषा रोग कौन ता भितर आउ गोटे रोग अच्छी पत्र आच्छाद पोड़ा रोग एबे दीटा जाक है फिंपी रोग किंतु से मानकर प्रतिकार प्राय गोटे जहाँ आप बुझे आज आम चाष ये शेष है पुणी आपण देखाहब आसंता शनिवार संध्या 6:30 और रविवार दिन 2:30 केवल दूरदर्शन आपण अंचल जदि सफल चाषी किंबा भल चाषवास संपर्क कहानी थाए ताले आमको व्हाट्सएप करिबे आमर नंबर हैला 700-897-6501 आपण आमको ईमेल भी करिपरिबे आमर आईडी amachaso@gmail.com आज पई एतिकी नमस्कार।